ଓଡ଼ିଶା ସରକାର ସାମାଜିକ ନିରାପତ୍ତା ବିଭାଗର ବଡ଼ ନିଷ୍ପତ୍ତି। ଲମ୍ବା ଲାଇନ୍ କିମ୍ବା ଖରାରେ ଧାଇଁବାକୁ ପଡ଼ିବନି ବ୍ୟାଙ୍କକୁ। ବାର୍ଦ୍ଧକ୍ୟ ଏବଂ ମଧୁବାବୁ ଭତ୍ତା ସହିତ ସମସ୍ତ ଭତ୍ତା ଏଣିକି ପୂର୍ବପରି ପଞ୍ଚାୟତ ଅଫିସରେ ମିଳିବ। ଓଡ଼ିଶା ସରକାର ଏବଂ ସାମାଜିକ ନିରାପତ୍ତା ବିଭାଗ ଏକ ବଡ଼ ନିଷ୍ପତ୍ତି ଅନୁଯାୟୀ ଓଡ଼ିଶାରେ ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତା, ମଧୁବାବୁ, ଦିବ୍ୟାଙ୍ଗ ପରି ସମସ୍ତ ପ୍ରକାର ଭତ୍ତା ପୂର୍ବପରି ପଞ୍ଚାୟତ ଅଫିସ କିମ୍ବା କମ୍ୟୁନିଟି କେନ୍ଦ୍ରରେ ମିଳିବ। ଆଗରୁ ଯେଉଁଠାରେ ମିଳୁଥିଲା ବ୍ୟାଙ୍କକୁ ଯିବା ଫଳରେ ହିତାଧିକାରୀମାନଙ୍କୁ ଲମ୍ବା ଭିଡ଼ କିମ୍ବା ଲିଙ୍କର ପ୍ରୋବ୍ଲେମ୍ ଯୋଗୁଁ ଅନେକ ସମସ୍ୟା ସହିତ ଦୀର୍ଘ ଘଣ୍ଟା ଧରି ବ୍ୟାଙ୍କରେ ଅଟକି ରହିବାକୁ ପଡ଼ୁଥିଲା, ଯାହାଫଳରେ ସରକାର ଏସବୁକୁ ଦୃଷ୍ଟି ରଖି ଏକ ବଡ଼ ନିଷ୍ପତ୍ତି ନେଲେ। ଆଉ ଏକ ସୁନ୍ଦର ନିଷ୍ପତ୍ତି ଅନୁଯାୟୀ ଯେଉଁମାନେ ଶାରୀରିକ ଅକ୍ଷମ କିମ୍ବା ବୟସାଧିକ ହିତାଧିକାରୀ ଥିବେ ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦିଷ୍ଟ ପଞ୍ଚାୟତ ଅଫିସର ବା କୌଣସି କର୍ମଚାରୀ ତାଙ୍କ ଘରେ ଭତ୍ତା ପହଞ୍ଚାଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ଜନସାଧାରଣ ଅଧିକ ଉପକୃତ ହେବ ବୋଲି ଆଶା କରାଯାଉଅଛି।